ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି, ଯାହାକୁ ଆପଣମାନେ ଡିନରରେ ମଧ୍ୟ ଖାଇପାରିବେ। ତ ତା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ବିଟ୍ ରୁଟ୍ ନେଇଛି, ତା ସହିତ 4ଟା ଆଳୁ ନେଇଛି। ଆପଣମାନେ ଏଥିରୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଇଠି ମୁଁ ପ୍ରଥମେ ଆଳୁଟାକୁ ଭଲ ଭାବରେ ଧୋଇଦେବି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଇ ଆଳୁକୁ ମୁଁ ସିଝେଇବା ପାଇଁ ଗୋଟେ ପ୍ରେସରରେ ଦେଇଦେବି। ତ 4ଟା ଆଳୁ ସହିତ ମୁଁ ଏଠି ପାଣି ଢାଳି ପାଣି କିଛି ଦେଉଛି ସିଝିବା ପାଇଁ। ଏବେ ମୁଁ ପ୍ରେସରରେ ଘୋଡ଼ଣୀ ଦେଇ ତାକୁ ସିଝେଇବା ପାଇଁ ଗ୍ୟାସ୍ରେ ବସେଇଦେବି। 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ତା ଭିତରେ ଏଇଠି ଦେଖନ୍ତୁ, ବିଟ୍ ରୁଟ୍ଟାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଇଠି ସବୁତିକ ବିଟ୍ ରୁଟ୍ ୟୁଜ୍ କରିବିନି। ମୁଁ ଏଠି ଫାଳେ ବିଟ୍ ରୁଟ୍କୁ ଚୋପା ଛଡ଼େଇ ତାକୁ କାଟି ଦେଇଛି, ଆଉ ତା ସହିତ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଅଳ୍ପ ଟିକେ ଅଦା ନେଇଛି, ଯାହାକୁ ମୁଁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେତିକି ପାଣି ଦରକାର ସେତିକି ନେଇଛି। ଯେତେ କମ୍ ପାଣି ୟୁଜ୍ କରିବେ ସେତେ ଭଲ, କିନ୍ତୁ ଯେତିକି ଦରକାର ଯାହା ବାଟିବା ପାଇଁ, ତ ସେତିକି ପାଣି ମୁଁ ଏଠି ୟୁଜ୍ କରିଛି। ତ ପ୍ରଥମେ ମୁଁ ଏଇଠି ଦେଖନ୍ତୁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ସହିତ ସେଥିରେ ନେଇଛି ଗୋଟେ ଗିନାର ଅଟା। ଏତିକି ଅଟା ମୁଁ ରଖିଛି ବେଲିବା ପାଇଁ। ତ ଏଇ ଅଟାରେ ମୁଁ ଅଳ୍ପ କିଛି ଲୁଣ ଦେବି, ତା ସହିତ ଅଳ୍ପ ଖାଇବା ତେଲ ନେଇଛି। ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ସେଇ ତେଲକୁ ଅଟାରେ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିଦେବି। ଏବେ ଯେଉଁ ବିଟ୍ ରୁଟ୍କୁ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଇ ବିଟ୍ ରୁଟ୍ ଅଳ୍ପ ଅଳ୍ପ ମିଶାଇବି, ଏକାଥରେ ମିଶାଇବିନି, କାହିଁକିନା ମୁଁ ଏଠି ଅଧିକ ଅଟା ଗୁଳା ବନେଇବାର ନାହିଁ ମୋର। ତ ମୁଁ ଯଦି ଆପଣମାନେ ଯଦି ଅଧିକା ଅଟା ଗୁଳା ବନେଇବାର ଥିବ, ତ ସବୁ ୟୁଜ୍ କରିବେ ଏକାଥରେ ମଧ୍ୟ। ଆଗ ବିଟ୍ ରୁଟ୍ ନେଇ ସେଇ ବିଟ୍ ରୁଟ୍ର କ୍ୱାଣ୍ଟିଟି ହିସାବରେ ଅଟା ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଅଟାର କ୍ୱାଣ୍ଟିଟି ହିସାବରେ ବିଟ୍ ରୁଟ୍ର ଜୁସ୍ ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଅଟାରେ ଯେତିକି ଲାଗିବ ସେତିକି ନେଇଛି। ତ ବାକି ତିକ ଯେଉଁ ବଳିବ, ସେଇଟାକୁ ମଧ୍ୟ ଆମେ ଅଲଗା କୌଣସି ଜିନିଷରେ ୟୁଜ୍ କରିପାରିବା। ତ ଏବେ ପାଇଁ ମୋର ସରିଯାଇଛି। ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ପରଫେକ୍ଟ ଡୋଟେ ବନେଇ ଦେଇଛି। ତ ଏଇଠି ସରିଯାଇଛି ମୋର ଅଟା ଚକଟା କାମ। ତ ୟାକୁ ମୁଁ ଘୋଡ଼େଇକିରି ରଖିଦେବି କିଛି ସମୟ ରେଷ୍ଟ ପାଇଁ। ଦେଖନ୍ତୁ, ଏତିକି ୟୁଜ୍ କଲା ପରେ ମୋର ଏତିକି ବିଟ୍ରୁଟ୍ର ଜୁସ୍ଟା ବଳି ପଡ଼ିଛି। ୟାକୁ ମୁଁ ଅଲଗା କୌଣସି କାମ ପାଇଁ ରଖିଦେବି। ଏବେ ମୁଁ ଯେଉଁ ଆଳୁଟା ସିଝେଇବାକୁ ଛାଡ଼ିଥିଲି, ତ ସେଇଟା ମୋର ସିଝି ଯାଇଛି। ଏଇଠି 2ଟା ସିଟି ଦେଇଥିଲି ମୁଁ ଏଠି ଆଳୁଟା ସିଝିବା ପାଇଁ। ତ ଏଇ ସିଝା ଆଳୁକୁ ମୁଁ ଏବେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ସାଇଜ୍ର କାଟିଦେବି। ଆଳୁର ସାଇଜ୍ ଆପଣମାନେ ବଡ଼ ଛୋଟ ମଧ୍ୟ ରଖିପାରିବେ। ତ ମୁଁ ଏଇ ସାଇଜ୍ର ଆଳୁ କାଟି ଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇବି, ଆଉ ଗ୍ୟାସ୍ରେ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ପ୍ରଥମେ ମୋର କିଛି ଆଗରୁ କିଛି ତେଲ ରହିଯାଇଥିଲା, ତ ସେଇ ତେଲରେ ହିଁ ମୁଁ ତରକାରୀ ବନେଇବି। ଏବେ ତେଲଟା ଟିକେ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ ଧନିଆ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ତାକୁ ଭଲ ଭାବରେ ତେଲରେ ମିକ୍ସ କଲା ପରେ ମୁଁ ଏଇଠି ଦେଖନ୍ତୁ କାଟିକି ଯେଉଁ ଆଳୁ ରଖିଥିଲି, କଟା ଆଳୁକୁ ଦେବି। କଟା ଆଳୁକୁ କଢ଼େଇରେ ଢାଳି ଭଲ ଭାବରେ ମିକ୍ସ ପାଇଁ ତାକୁ ଖରିକାରେ ଏପଟ ସେପଟ କରିଦେବି, ଯେମିତିକି ମସଲାଟା ଯେଉଁ ଧନିଆ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲି, ସେଇଟା ଭଲ ଭାବରେ ଆଳୁରେ ମିଶିଯିବ। କିଛି ସମୟ ଭାଜିଲା ପରେ ମୁଁ ସେଥିରେ ଦେଇଥିଲି ଲୁଣ, ହଳଦୀ, ତା ସହିତ ନେଇଥିଲି ଧନିଆ ପାଉଡ଼ର। ମୁଁ ଏଠି ଜିରା ପାଉଡ଼ର ୟୁଜ୍ କରିନି। ତା ସହିତ ନେଇଥିଲି କଲର୍ ଲଙ୍କା ଗୁଣ୍ଡ। ଏବେ ମସଲାରେ ଆଳୁଟା ମିଶିଯିବା ପାଇଁ ତାକୁ କିଛି ସମୟ ପାଇଁ ଏଠି ଭାଜି ଦେଉଛି। ତ କିଛି ସମୟ ଭାଜିଦେଲା ପରେ ମୁଁ ଏଥିରେ ନେଇଛି ଭଜା ଜିରା ଲଙ୍କା ଗୁଣ୍ଡ, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଠି ଟମାଟୋ ସସ୍ ନେଇଛି ଖଟା ପାଇଁ। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ନେଇପାରିବେ, ଚାଟ୍ ମସଲା ମଧ୍ୟ ନେଇପାରିବେ, ଯାହା ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ଟମାଟୋ ସସ୍ ନେଇଛି ଅଳ୍ପ। ତାପରେ କିଛି ସମୟ ଭାଜିଲା ପରେ ଏଇଠି ମୋର ଆଳୁ କଷା ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ, କମ୍ ମସଲାରେ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଇଛି ମୋର ଏଇଠି ଆଳୁ କଷା। ତ ଏଇଠି ତ ରୋଷେଇ ସରିଯାଇଛି ମୋର। ଦେଖିପାରୁଥିବେ କେଉଁ ଭଳିଆ କଷାଟା ବନିଛି। ତ ଏବେ ଏଥିରେ ମୁଁ ନେବି କିଛି ଗରମ ମସଲା ପକାଇବି, ତା ସହିତ ଏଇଠି କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ଏବେ ଧନିଆ ପତ୍ରକୁ ଆଳୁ ସହିତ ଟିକିଏ, ବେଶୀ ନାହିଁ, ବେଶୀ 1 ମିନିଟ୍ ପାଇଁ ମିକ୍ସ କରିଦେଲା ପରେ ରେଡ଼ି ହେଇଯାଇଛି ମୋର ଆଳୁ କଷା। ଏବେ ମୋ କଷା କାମ ସରିଯାଇଛି। ଏବେ ମୁଁ ଏଇ କଷାକୁ ଘୋଡ଼େଇକି ସାଇଡ଼୍ କରିଦେବି, ଆଉ ସେଇ ଚୁଲାରେ ବସେଇବି ତାୱା। ଆଉ ଏଇ ତାୱାରେ ମୁଁ ଦେଖନ୍ତୁ କ'ଣ ବନଉଛି। ତ ଏଇଠି ତାୱାଟା ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଏପଟେ ମୁଁ ଯେଉଁ ଡୋଟା ବନେଇକି ରଖିଥିଲି ଅଟାର, ତ ସେଇ ଡୋଟାକୁ ଆଉ କିଛି ସମୟ ହାତରେ ଦଳିଦେବି। ତ ଚକଟାଟା ମୋର ଦେଖନ୍ତୁ ପୁରା ସଫ୍ଟ ବନିଛି। ଏବେ ଏଇଥିରେ ମୁଁ ଛୋଟ ଛୋଟ ସାଇଜ୍ର ଗୁଳା ବନେଇବି। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ବନିଛି ମୋର ଅଟାର ଚକଟାଟା। ତ ଏଇଠି ମୁଁ ଛୋଟ ଛୋଟ ସାଇଜ୍ର ଗୁଳାଟା ବନେଇ ଦେଉଛି। ଏତିକି ଅଟାରେ ମୁଁ ଛୋଟ ଛୋଟ ସାଇଜ୍ର 5ଟା ଗୁଳା ବନେଇଛି। ଏବେ ମୁଁ ଯେଉଁ ଅଟାଟା ବଳେଇଥିଲି ସେଇଥିରେ ମୁଁ ପରଟା ବେଲିବି। ତ ଆପଣମାନେ ପରଟାର ସେପ୍ ଯେମିତି ଚାହିଁବେ ସେମିତି ରଖିପାରିବେ। ତ ମୁଁ ଏଇଠି କିନ୍ତୁ ଗୋଲ ଗୋଲ ବନେଇଛି ଆଉ 3 କଣିକିଆ ବି ପରଟା ବନେଇଛି, ଯେଉଁଟା ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଠି ମୋର ରେଡ଼ି ହେଇଯାଇଛି ପରଟା। ପୁରା ରୁଟି ପରିକା ବେଲିଛି ମୁଁ ଏଇଠି ପ୍ରଥମେ। ତ ଆପଣମାନେ 3 କଣିକିଆ, 4 କଣିକିଆ, ଯାହାକୁ ଯେଉଁଟା ଭଲ ଲାଗିବ ତ ସେଇଭଳି ହିଁ ବନେଇବେ। ତ ଏଇଠି ଦେଖନ୍ତୁ ମୋର ପରଟା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସେକିବା ପାଇଁ ଛାଡ଼ିଦେବି ତାୱାରେ। ତ ଏଇଠି ମୁଁ ତାୱା ମୋର ଗରମ ହେଇଯାଇଥିଲା, ତ ଏଇ ଗରମ ତାୱା ଉପରେ ମୁଁ ପରଟା ପକାଇ ଦେଇଛି। ରୁଟି ମଧ୍ୟ ଆପଣମାନେ ଯଦି ଅଏଲ୍କୁ ଆଭଏଡ଼୍ କରୁଥିବେ ତାହେଲେ ରୁଟି ମଧ୍ୟ ବନେଇକି ଖାଇପାରିବେ। ତ ଦୁଇ ପଟରୁ ମୁଁ ପ୍ରଥମେ ଭଲ ଭାବରେ ସେକିବା ପାଇଁ ଛାଡ଼ି ଦେଇଛି। ଦୁଇ ପଟ ଭଲ ଭାବରେ ସେକି ହେଇଗଲା ପରେ, ଏମିତି ଦେଖନ୍ତୁ ସେକି ହେଇଗଲା ପରେ ତାପରେ ମୁଁ ଏଇଥିରେ ତେଲ ଦେବି। ତ ଏଇଠି ମୋର ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଯାଇଛି ଭଲରେ। ତା ଉପରେ ମୁଁ ଏଇଠି ତେଲ ସ୍ପ୍ରେଡ଼୍ କରିଦେଉଛି। ପ୍ରଥମେ ଗୋଟେ ପଟେ ତେଲ ମାରିଲା ପରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଓଲଟେଇ ଦେବି, ଆଉ ପୁଣି ଥରେ ଆର ପଟରେ ତେଲ ମାରି ତାକୁ ପୁରା ପରଫେକ୍ଟ ପରଟା ବନେଇବି। ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଘିଅ ଖାଇବା ପସନ୍ଦ ଥିବ, କାହିଁକିନା ପରଟାରେ ଘିଅ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ମୋତେ ଟିକେ ଘିଅ ଏତେ ପସନ୍ଦ ନୁହେଁ, ତ ମୁଁ ଏଠି ତେଲ ୟୁଜ୍ କରିଛି। ତ ଦେଖିପାରୁଥିବେ ମୋର ପରଟାଟା କେଉଁ ଭଳିଆ ଦେଖାଯାଉଛି। ପୁରା ଦୁଇ ପଟ ଭଲ ଭାବରେ ସେକି ହେଇଗଲା ପରେ ଏଇଠି ମୋର ପରଟାଟା ପୁରା ପରଫେକ୍ଟ ବନିଯାଇଛି। ଏବେ ମୁଁ ପରଟାଟାକୁ ତାୱାରୁ କାଢ଼ିକି ଅଲଗା ରଖିଦେବି। ଦେଖନ୍ତୁ, ତ ଏବେ ଏଇଠି ପ୍ରଥମେ ଗୋଟେ ପରଟା ରଖିଛି, ତାପରେ ବାକି ତିକ ପରଟା ମଧ୍ୟ ଏଇଠି ବନେଇ ଦେଇଛି। ଏଇଠି ଦେଖନ୍ତୁ ମୁଁ 3 କଣିକିଆ ପରଟା ମଧ୍ୟ ବନେଇ ଦେଇଛି। ଏଇଟା ଥିଲା ମୋର ଲାଷ୍ଟ ପରଟା। ତ ଏଇଠି ମୋର ସବୁତିକ ପରଟା ଏଇଠି ମୁଁ ବନେଇ ସାରିଲା ପରେ ଏବେ ପ୍ଲେଟିଂ କରିବି। ତ ଏଇଠି ଦେଖନ୍ତୁ ମୁଁ ପ୍ଲେଟ୍ରେ ପ୍ରଥମେ ପରଟା ନେଇଛି। ବିଟ୍ରୁଟ୍ ପରଟା ବହୁତ ବଢ଼ିଆ, ହେଲ୍ଦି, ଟେଷ୍ଟି ମଧ୍ୟ ଖାଇବା ପାଇଁ। ଗୋଟେ ଥର ନିହାତି ବନାନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ତାହେଲେ ତ ନିହାତି ଭାବରେ ବନେଇକି ଦିଅନ୍ତୁ। ଏମିତି ତ ଖାଇବା ପାଇଁ ବହୁତ ପସନ୍ଦ କରିବେ, ଆଉ ପରଟା ସହିତ ଆଳୁ କଷାର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ ମୋର ରେଡ଼ି ହେଇଯାଇଛି ବିଟ୍ରୁଟ୍ର ପରଟା ଆଉ ଆଳୁ କଷା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ଗୋଟେ ଥର ଘରେ ବନେଇକି ନିହାତି ଭାବରେ ଖାଇବେ। ରହୁଛି, ଧନ୍ୟବାଦ।